କେବେ ନାଇଁ ଆଜ୍ଞା, ଆଜି ପୁଅମାନେ ମୋର ଯୁବକ ପୁଅମାନେ ମୋତେ ଆଜି ପୋଜିସନ୍ ଦେଲେ, ଆଜି ଇଜ୍ଜତ ଦେଲେ, ମୋତେ କର୍ମଚାରୀ ବୋଲି ମାନିଲେ ନାହିଁ, ଘୃଣା କଲେ ନାହିଁ, ମା ବୋଲି ସମ୍ମାନ ଦେଇକି ଆଜି ଉତ୍କଳ କରିଦେଲେ। ଧନ୍ୟବାଦ ମୋ ପିଲାମାନଙ୍କୁ। ମୋର ସଫେଇ କର୍ମଚାରୀ ମାନଙ୍କୁ କ'ଣ କ'ଣ ଲୋକମାନେ କୁହନ୍ତି, ମାନେ ମହିଳା କେମିତି କିଛି କମେଣ୍ଟ କରି କୁହନ୍ତି କି? ଆଜ୍ଞା, ଏମିତି କେହି କହିନାହାନ୍ତି, ସମ୍ମାନ ଦେଇଛନ୍ତି। ଆଜି 20-25-30 ବର୍ଷ କଲେଣି, ମୋତେ କେହି କହିନାହାନ୍ତି। ଆଜି ଜାତୀୟ ପତାକା ଉତ୍ତୋଳନ କଲେ କେତେ ଖୁସି ଲାଗୁଛି? ଆଜି ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ମୋ ପିଲାମାନଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏମିତି ଉନ୍ନତି କରନ୍ତୁ ମୋ ପିଲାମାନେ। ଆଚ୍ଛା ମାଉସୀ, ଯେତିକି ଦରମା ମିଳୁଛି ସେତିକି କାଫି ନା ଆଉ ଟିକେ ବଢିଆ ଦରକାର? ଆଜ୍ଞା, ସେତିକି ତ ହଉନି ଆଉ। ଆଜ୍ଞା, ସବୁ ତ ମରକ ହଉଛି। ଯେବେ 10 ଟଙ୍କା ଯୋଉଟା ମିଳୁଥିଲା 20 ଟଙ୍କାରେ ମିଳୁଛି, କ'ଣ ହଉଛି ବାପା? ଯେବେ ଦୟା କରିକି ସରକାର କିଛି ଦୟା କରିକି ଦେବେ ହବ ଆଉ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ମାଉସୀ ମା ଛକର ଗଜାନନ ଯୁବ ପରିଷଦ ସବୁବେଳେ କିଛି କିଛି ନୂଆ ନୂଆ କାର୍ଯ୍ୟକ୍ରମ ଆଗକୁ ନେଇଥାଏ। ତାଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଗୁଡ଼ାକ ସମସ୍ତଙ୍କ ଆଖି ଦୃଶ୍ୟ ହୋଇଥାଏ। ଆମେ ଗତ ଅଗଷ୍ଟ 15 ମଧ୍ୟ ଏହି ସଫେଇ କର୍ମଚାରୀମାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ନିଜକୁ ଗୌରବାନ୍ୱିତ ଅନୁଭବ କରିଥିଲୁ। ଆଜି ପୁଣି ତାର ପୁନରାବୃତ୍ତି, ଯେ ଆମେ ସବୁବେଳେ ଚାହୁଁ ଯାହା ପାଇଁ ଆଜି ଦେଶ ସବୁଜ ସୁନ୍ଦର, ଯାହା ପାଇଁ ଆଜି ସମସ୍ତେ ଆମେ ସଫାରେ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ରେ ଆମେ ଯିବା ଆସିବା କରିପାରୁଛେ, ସେଥିପାଇଁ ସେମାନଙ୍କୁ ଯଦି ଆମେ ସମ୍ମାନ ଦେବା, ସେମାନଙ୍କୁ ଅଗ୍ରାଧିକାର ଦେବା, ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତ ଯୁବକବର୍ଗଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବାନ୍ୱିତ ହେବ। ଆଉ ଆଜି ଆମେ ତାଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ଆମେ ସମସ୍ତେ ଅନୁଭବ କରୁଛୁ, ଆଜି ଆମେ ସମସ୍ତେ ଖୁସି ତଥା ଆନନ୍ଦ।